हे गाइस जय जगन्नाथ मु आपण अनेक अलग भिडियो कही सर्ट भिडियो कही जे मु फुलबाणी आसी फुलबाणी आसी बढ़िया बढ़िया जगह भी अच्छी है मु आज आपण गोटे बड़ बड़ जंगल आउ कह संध्या माने संध्या 6-7 हेल्ले हाथी गर्जन करे शब्द हुए भी हेले आठ के पहाड़ फाड़ होती आप देखिए ये लोकेशन होती मुझे पहाड़ चढ़ी देखो गोटे कौन कि मीडियम पहाड़ अच्छी से पहाड़ चलु देखा मु फास्ट आपण को आग मुझ जंगल देखे दूसरी जंगल पर नेक्स्ट आम पहाड़ पर उठा है तुम भाई मैंने देखो के लोकेशन होती चलो जंगल को जा जंगल जा सारे आपण को जाकि पहाड़ को देखेबी मुझे बाहर पड़ी चलो देखो देखो फास्ट जंगल पटे देखते टे देखो कि जंगल आप देखिए के बड़ जंगल देखो ये आगे पानी थिला ना आपण देखिए बोधे मो पछड़े जो अच्छी से जो खालटा आम से जीव हेले आईठी आप जो खालटा देखे से पानी आवे आसला जे खरा दिन पानी फाणी सुखी जाइए आप देखो लिंब गछ के अपुर अच्छे जो देखो ये देखो देखो ये छोटे ये पहाड़ को जीपा से पहाड़ को जी तो हाँ ठेसा नुह से जो पहाड़टा अच्छी आप देखिए के आप देखो कि जंगल है आप कह कि नदी फदी हेल्ले अच्छी पहाड़ आप कही जावाई मुझ आग ये रास्ता देखो के भयंकर रास्ता है चलो देखो कैमेरा टे दियो कंटा लगिगला आप देखिए मो पैंट कंटा लगिगला हाँ बा जंगल पूरा बहुत भयंकर ये आपण मैंने मो गोटे छोट भाईटे आसला से कहला गचरे कौन कि गोटे झीटे दौड़ दे मरी जाइए जगह बहुत खतरनाक जगह एवं आम आगू बढ़ी पाइलुनु आप चलते आउ गए जंगल देखा आप देखिए जंगल इपटे आसन देखो ना देखा दियो दिन बेला दिन एत भयानिक हेनी राति हम ना भाई कि कंटा मो जंघरे बसगला कि भाई रक्त बाहर कौन हे आप देखिए आम जो दिन बेले आस देखते मो जंघर के रक्त बाहर ये चलन देखो टिके उपर चलन देखो आम से जो झी आप जो झीटा दौड़ी जाइए आम से आप कहले मो जंघर के रक्त बाहर देखो ये देखिए मो तो जंघर के रक्त बाहर आम दिन बेले आपण भाई मैंने दिन बेले आस आस रक्त बाहर राति आसो कौन के खतरनाक हम आप कमेंट जड़े भाई मैंने
ଭୂତ ନା ଭୂତ ସବୁ ଗୋଡ଼େଇକି ଧରିବ ଆମ ପୁରା କଥା ଚୁବେଇ ଦେବା କଥା। ଏଇଠି କ'ଣ କି ଦିନରେ ଟ୍ରାକ୍ଟର ଗାଡ଼ି ଆସିଥିଲେ, ଟ୍ରାକ୍ଟର ଗାଡ଼ି ହେଲେ ବନ୍ଦ ହେଇଯାଇଛି। ଆମେ ଜଙ୍ଗଲ ଏତେ ଭୟାନିକ, ଏଇ ଯେଉଁ ରାସ୍ତା କାମ ବି ହେଲେ ହେଉଥିଲେ, ଯେଉଁ ଲୋକ ଡରୁଥିଲେ ବି ହେଲେ ଆଉ ରାସ୍ତା କାମ କରିବା ପାଇଁ ହେଲେ କ'ଣ କି ଗାଁ ଲୋକ ବାଧ୍ୟ କରି କହିଲେ ଏଇଠିକା ସରପଞ୍ଚ ବି ଡରୁଛୁ ହେଲେ ରାସ୍ତା କାମ କରିବା। ଆମେ ଜଙ୍ଗଲ ଏତେ ଭୟାନିକ ଯେ ଆମେ ଯଦି ରାତିରେ ଯଦି ଆପଣ ଯଦି ଗୋଟେ ୟୁଟ୍ୟୁବ ଆସିନାହାନ୍ତି, ରାତିରେ ଯଦି କିଏ ବି ଗୋଟେ ଆସେ ଯଦି ପୁରା ଆ ଭିତରେ ପୁରା ଲାଷ୍ଟ ନ ଶବ ବି ଯାଏ ଭିତରେ, ଏମିତିଆ ଜଙ୍ଗଲ ଏଇ ଭିତରେ ହେଇଛି। ଏତେ ଭୟାନିକ ଜଙ୍ଗଲ। ଆଉ ତ ପାହାଡ଼ଟା ଆପଣ ଦେଖିଛନ୍ତି, ସେ ପାହାଡ଼ରେ ଗଲେ ବି ହେଲେ ଆହୁରି କେତେ ଆଶ୍ଚର୍ଯ୍ୟ ହେଇଛି। ସେ ପାହାଡ଼ଟା ଏମିତି ହେଇକି ରହିଛି ଯେ ତା ସହିତ ଅଧା ଅଧା କହି ଛାଡ଼ିଛି। ଏଇଠି ଆପଣ ଦେଖିପାରୁଥିବେ ତ ଏଇଠି ଆପଣ ଦେଖିଥିବେ ସେ ଜଙ୍ଗଲଟା ଦେଖିଥିଲେ। ଏବେ ଦେଖନ୍ତୁ କେମିତି ମୁଣ୍ଡ ଫୁଣ୍ଡ କେମିତି ପଡ଼ିଛି କାହାର। ଆପଣ ନା କମେଣ୍ଟ ଜଣେଇବେ କୋଉ ମୁଣ୍ଡ ବୋଲିକି। ଗାଈ ମରିଗଲା କ୍ଷୀର ନ ଦେଉଥିଲା ନାଇଁ ଯେ ତାର ପିଲାକୁ ସିଏ ମାରୁଥିଲା, ବାଡ଼ଉଥିଲା। ସେ ଆରି କ୍ଷୀର ପିଇକି ମରିଗଲା। ଆଉ ଗାଈରାକ ଦେଖନ୍ତୁ ମହିଷ ହାଡ଼ କେମିତି ପଡ଼ିଛି, ଯେଉଁ ନୋଳ ଉଡ଼ି ହାଡ଼ ଏଠି ଦେଖୁଛି। ମୁଁ ତ ଆପଣମାନେ କହିଥିଲି ଏଇ ଯେଉଁ ପାହାଡ଼ ଉଠିବା ପାଇଁ। ଦେଖନ୍ତୁ ମୁଁ ସେ ପାହାଡ଼ଟା ଆସି ପହଞ୍ଚିଗଲି। ଏଇଠି ମୋ ପଛଟେ ଯେଉଁ ପାହାଡ଼ ଅଛି ଦେଖୁଥିବେ, ଏଇ ଛୋଟ ପାହାଡ଼ ଆଉ ସେଇ ଯେଉଁ ସାଇଡ଼ରେ ଯେଉଁ ପାହାଡ଼ ଅଛି ବଡ଼ ବଡ଼ ପାହାଡ଼, ସେଇଟା ଉଠି ପାରିବିନି ଘରେ। ମୁଁ ଫାଷ୍ଟ ଆପଣ ଏଇ ପାହାଡ଼ଟା ଉଠେଇକି ଦେଖୁଛି। ତାପରେ ଏଇ ପାହାଡ଼ଟା ଦେଖିଛ, ଆପଣମାନେ କମେଣ୍ଟ ଜଣେଇବେ ଏଇ ପାହାଡ଼ ଜଙ୍ଗଲ ଆପଣ କେମିତି ଲାଗିଲା ବୋଲିକି। ଭୟାନକ ଜଙ୍ଗଲ କିଛି ଡର ନାହିଁ। ସାପ ଏରା ସବୁ ଆସିଯିବ, କାଣା ବାହାରିଯିବ। ମୁଁ ରାସ୍ତା ଦେଖେନି ଖାଲି ଉପରକୁ ଉଠୁଆ। ଆପଣ ଦେଖିବେ କେମିତି ପାହାଡ଼ ହେଇଛି, ଦେଖନ୍ତୁ ଟିକେ। ମାଙ୍କଡ଼ ଗୁଡ଼ାକ ବେଶୀ ଆଉଛନ୍ତି, ଯେତେ ଗଡ଼ିଲେ ଆଉଛନ୍ତି ଆମ୍ବ ଖାଇ। ଏଠି ଆପଣ ଦେଖିପାରୁଥିବେ କେମିତି ପଥର ପଡ଼ିଛି। ଆମେ ଉଠୁଛୁ ଦେଖିପାରୁଥିବେ ଏଇଠି ଉଠୁ ଚାଲନ୍ତୁ ଆଉ ଗୋଟେ ଉପରକୁ ଉଠେଇକି ଆପଣ ଦେଖୁଛି। ଚାଲନ୍ତୁ ଏବେ ଯିବା। ତେବେ ଆଉ ଗୋଟେ ପଥର ଦେଖୁଛି, ସେଇପଟେ ଗଲେ ଖସିଯିବ। ମୁଁ ଏଇଠି ଠିଆ ଦେଖୁଛି, ସେପଟେ ଗୋଡ଼ ହାତ କ'ଣ ଖସେ। କାରଣ ଗୋଟେ ବାହାରିଥିଲା, ଏଠି ଝର ତୋଲେନି ଗଦ ଯିବା କା ଏଇଠି ଆପଣ କେଡ଼େ ପାହାଡ଼ ଏଇଠି ଦେଖିପାରୁଥିବେ। ମୁଁ ତ ଏଇ ପାହାଡ଼ ଉପରେ ଛିଡ଼ା ହେଇଛି, ଆପଣ ଦେଖିପାରୁଥିବେ ଏଇଠି କେତେ ତଲ ହେଇଛି। ପୁରା ମରିଯିବ, ପୁରା ଡେଗିଯିବ ନା। ହଁ ଡେଇଁଲେ ତ ମରିଯିବେ ସବୁ। ଆଉ ଡେଇଁଲେ ମରିବେନି କି? ଆମେ ଦେଖୁଛୁ ଏତେ ଉପରେ ଛିଡ଼ା ହେଇଛି, ପୁରା ଗୋଟେ ଗାଁ ଫାଁ ଦେଖାହେଉଛି। ସେଇଠି ଗାଁଟା ଆପଣ ଦେଖିପାରୁଥିବେ। ଆମେ ସେଇ ଉପରେ ଯାଉଛୁ, ଚାଲନ୍ତୁ ଦେଖୁଛୁ ଆପଣଙ୍କୁ ଯାଇକି। ଆମେ ଦେଖୁଛୁ ଏଇ ପାହାଡ଼ ଉଠିଗଲେ ଆଉ ଟିକେ ପାହାଡ଼ ଯାଇକି ଉଠଉଛୁ। ଏଇଠି ଉଠିଲା ପରେ ହାଲିଆ ଲାଗିଲାଣି, ଦେଖିପାରୁଥିବେ ଏଇଠି। ହଁ ବା ଆଉ ଟିକେ ଘାଟି କରୁଛି, ଏମିତି ଟିକେ ଠିଆ ହେଇଯିବା। ହେ ଗାଇସ୍, ଆପଣ ଏଇ ଯେଉଁ ପାହାଡ଼ ସୁନ୍ଦର ସୁନ୍ଦର ଜଙ୍ଗଲ ଦେଖିଲେ, ହେଲେ ଆମେ ଆ ଭିତରେ ଆଜି ରାତିରେ ଆସିବୁ। ରହିକି କ୍ୟାମ୍ପ ପକେଇକି ଆ ଭିତରେ ରହିବୁ, ଦେଖିବା କ'ଣ ଆକ୍ଟିଭିଟି ହେଉଛି ହେଲେ। ଆଉ ଏଇଠି ଅଧିକ ସାପ ଆଉ କ'ଣ ହେଟା ବାଘ ବାହାରନ୍ତି ରାତି ହେଲେ।
ଆଉ ହାତୀ ଫାତୀ ମୁଁ ତ ଆପଣ ଦିନ ବେଳେ କହୁଥିଲେ ହେଲେ ସେଇପଟେ ଯେଉଁ ହାତୀ କେତେ ଗର୍ଜନ କରୁଥିଲେ ଆପଣ ଜାଣିଥିଲେ ତ କେମିତି ହାତୀ ଫାତୀ ହେଲେ ବାହାରେ। ଆମେ ଆଜି ରାତିରେ ରହିବୁ, ଆ ଭିତରେ ରହିବୁ, ଦେଖିଆ କ'ଣ ଆକ୍ଟିଭିଟି ହେଉଛି ଆଉ କ'ଣ ସଂକେତ ଆସୁଛି। ମୁଁ ଏଇଠି ରଖୁଛି। ଜୟ ଶ୍ରୀରାମ ଭାଇମାନେ।